ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଚାଲଘର କରିବା ପାଠଟି ପଢ଼ିବା। ଏହି ପାଠରେ ଆମେ ପୂର୍ବ ଶ୍ରେଣୀରେ ଲ ଏବଂ ଲ ଫଲା ବିଷୟରେ ଜାଣିଥିଲା। ଆଜି ଆମେ ଏହି ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିବା। 8, 9, 10 ଏବଂ 11 ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଏହା ବିଷୟବସ୍ତୁଟି ପରିବେଶ ଉପରେ ଆଧାରିତ। ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସେଗୁଡ଼ିକର ଉତ୍ତର ଆପେ ଆପେ କରିପାରିବ। ଏଇଟା ଦେଖ, ଏଇଟା ଗୋଟେ କାହାର ଚିତ୍ର? ଏହା ଗୋଟିଏ ଘରର ଚିତ୍ର। ଏହି ଘରଟି କେଉଁଠାରେ ତିଆରି ହେଇଛି? ଏହି ଘରଟି ଇଟା, ପଥର, ମେଟାଲ, ସିମେଣ୍ଟରେ ତିଆରି ହେଉଛି। ଏହା ଗୋଟିଏ ପକ୍କା ଘର ଅଟେ। ଏଠି ଦେଖ, ଏଠି ଗୋଟେ ଘର। ଏଠି ହେଲା, ଏଠି ମଧ୍ୟ ଇଟା, ପଥର ଏବଂ ସିମେଣ୍ଟରେ ତିଆରି ହେଇଛି ଏବଂ ଖପର ଛାଉଣି କରାଯାଇଛି। ଏଇଟା ଗୋଟେ ଦେଖ, ଏଇଟା ହେଲା ମାଟି ଘର। ଏଇଟା ହେଲା ମାଟି ଘର ଏବଂ ଚାଳ ଛପର ଘର। ଦେଖ, ଏଇଟା ଗୋଟେ ବି ମାଟି ଘର। ଏସବୁ ଘର ଆମର କି ଆବଶ୍ୟକ ହୋଇଥାଏ? କ'ଣ ଆବଶ୍ୟକ ହୋଇଥାଏ? ଆମେ ଏଇ ଘରେ ରହିଥାଉ। ଆମକୁ ଘର ଖରା ବର୍ଷାରୁ ରକ୍ଷା କରି, ଶୀତରୁ ରକ୍ଷା କରି, ଚୋରି ଠାରୁ ଧନ ସମ୍ପତ୍ତି ରକ୍ଷା କରି, ହିଂସ୍ର ଜନ୍ତୁ ଠାରୁ ମଧ୍ୟ ରକ୍ଷା କରି, ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷପତ୍ର ଆମେ ଏଠି ସାଇତି ରଖିଥାଉ। ଗୃହପାଳିତ ପଶୁ ମଧ୍ୟ ଆମେ ଏଠାରେ ଘରେ ରଖିଥାଉ। ହଁ ପିଲାମାନେ, ତୁମେ ଘରର ଆବଶ୍ୟକତା ଉପରେ ତ ଜାଣିଲ। ଏଇଟା ଦେଖ, ତୁମେ ଏଇଟା କି? ଏଇଟା ଗୋଟିଏ କୁକୁର। ଏହି କୁକୁର କେଉଁଠି ରହେ? ଏହି କୁକୁର ଆମ ଘରେ ରହିଥାଏ। ଏହା ଯଦି ମନେକର ବର୍ଷା ହେଲା, ଥଣ୍ଡା ଶୀତରୁ ରକ୍ଷା ପାଇବା ପାଇଁ ସେ ଆମ ଘରେ ଏହି କୁକୁରଟି ରହିଥାଏ। ତାପରେ ଦେଖ, ଏଇଟା ହେଲା କାହାର ଚିତ୍ର? ଏଇଟା ଗୋଟିଏ ମୟୂରର ଚିତ୍ର। ଏ ମୟୂର କେଉଁଠି ରହିଥାଏ? ଏହା ଜଙ୍ଗଲରେ ରହିଥାଏ। ବର୍ଷା ଏବଂ ବିଭିନ୍ନ ଖରାରୁ ରକ୍ଷା ପାଇବା ପାଇଁ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜର ବସା ତିଆରି କରି ରହିଥାଏ। ଏଇଟା ଦେଖ, ଏଇଟା ଘଞ୍ଚ ମଧ୍ୟରେ ବସା ତିଆରି କରି ରହିଥାଏ। ଏଇଟା ଦେଖ ମୟୂରର ବସା। ଏହି ବସାରେ ଅଣ୍ଡା ଦିଏ ଏବଂ ଛୁଆ ପାଳନ କରିଥାଏ। ଏଠି ଦେଖ, ଏଇଟା ଗୋଟେ କାହାର ଚିତ୍ର? ଏହା ଗୋଟେ ଘର ଚଟିଆର ଚିତ୍ର। ଏହି ଘର ଚଟିଆ ଆମର ଘରରେ ଥିବା ବିଭିନ୍ନ ଗାତ କିମ୍ବା କୋରଡ଼ ମଧ୍ୟରେ, ଖାପ ମଧ୍ୟରେ ଏହି ଘର ଚଟିଆ ବସା ବାନ୍ଧି ରହିଥାଏ। ତାପରେ ଦେଖ, ଏଇଟା ହେଲା ଘର ଚଟିଆର ବସା। ଏଇଟା ଦେଖ, ଏଇଟା ଗୋଟେ କାହାର ଚିତ୍ର? ଏଇଟା ଗୋଟେ ସାପର ଚିତ୍ର। ଏହି ସାପ କେଉଁଠି ରହିଥାଏ? ଏହି ସାପ ଗାତ ମଧ୍ୟରେ ରହିଥାଏ। ଦେଖିଛ, ଏଇଟା ଗୋଟେ ଗାତ। ଏହି ଗାତରେ ସେ ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଗାତରେ ରହିଥାଏ। ତାପରେ ଏଇଟା ଦେଖ, ଏଇଟା କାହାର ଚିତ୍ର? ଏଇଟା ଗୋଟେ ବେଙ୍ଗର ଚିତ୍ର। ଏହି ବେଙ୍ଗ କେଉଁଠି ରହିଥାଏ? ଏହି ମଧ୍ୟ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛତୁ ମୂଳରେ, ତାପରେ ବିଭିନ୍ନ ଏହି ଗଛ ମୂଳରେ ସେ ଏବଂ ବୁଦା ମୂଳରେ ରହିଥାଏ। ଏଇଟା ଗୋଟେ ମୂଷା। ଏ ମୂଷା ମଧ୍ୟ ଘରେ ରହିଥାଏ। ଏଇଟା ଦେଖ, ଗାଈ ଗୋରୁ। ଏଇଟା ଗାଈ ତାର ଗୁହାଳରେ ରହିଥାଏ। ତାପରେ ଦେଖ, ଏଠି ହେଲା ଗୋଟିଏ, ଏଇଟା କାହାର ଚିତ୍ର? ଏଇଟା ଗୋଟିଏ କି? ଏଇଟା ହେଲା ବାଇଚଢ଼େଇ। ଏହି ବାଇଚଢ଼େଇର ଚିତ୍ର। ଏହି ବାଇଚଢ଼େଇ କେଉଁଠି ଘରଟି ତିଆରି କରିଥାଏ? ଏହା କୁଟା କାଟିରେ ତିଆରି କରିଥାଏ। ଆମେ ମଧ୍ୟ କୁଟା କାଟି ତିଆରି କରିଥାଉ। ଘର କରିଥାଉ କି? ନାହିଁ। ଆମେ କାଠରେ ଏବଂ ବାଉଁଶରେ ଆମେ ତିଆରି କରିଥାଉ। ଇଟା ପଥରରେ ତିଆରି କରିଥାଉ।
କିନ୍ତୁ କୁଟାକାଟିରେ ତିଆରି କରିଥାଏ। ଦେଖଲା ଏଇଟା ବିଭିନ୍ନ ଘର। ହଁ ପିଲାମାନେ, ତୁମେ ତ ଏସବୁ ଜାଣିଲ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲ, କିନ୍ତୁ ଏହାର ତୁମେ ଦେଖିଲ କି ନ ଜାଣି ତ ଆମେ ଜାଣିପାରୁ ନାହୁଁ। ତୁମେ କେତେ ଜଣ ଦେଖିଲ ସେ ମୋତେ ରିପ୍ଲାଏ ଦେବ। ଏଇ ମୋବାଇଲ ନମ୍ବରଟି ଏ ସ୍କ୍ରିନ୍ରେ ଶୋ ହେଉଛି। ଦେଖ, ଏଇ ନମ୍ବରରେ ମୋତେ କହିବ ତୁମେ ଏହା ଦେଖିଲ କି ନାହିଁ ଏବଂ କେମିତି ଲାଗିଲା ଜଣାଇବ। ତାହେଲେ ରହୁଛି। ମୁଁ ତା ଶେଷରେ ତୁମକୁ କାର୍ଯ୍ୟପଦ ଦେବି, ତାହା ତୁମେ କରିବ ଏବଂ ରିପ୍ଲାଏ ଦେବ।